ପ୍ରାକୃତିକ ବିପର୍ଯ୍ୟୟକୁ ବନ୍ଦ କରାଯାଇ ପାରିବ ନାହିଁ, କିନ୍ତୁ ସଚେତନ ଓ ସତର୍କ ହେଲେ ବିପର୍ଯ୍ୟୟର ପ୍ରଭାବ ଓ କ୍ଷୟକ୍ଷତିକୁ ରୋକାଯାଇ ପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ମତବ୍ୟକ୍ତ କରିଛନ୍ତି। ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ସାହୁ ବିପର୍ଯ୍ୟୟର ମୁକାବିଲା ପାଇଁ ଉପଯୁକ୍ତ ଯୋଜନା, ବ୍ୟାପକ ସଚେତନତା, ବିପର୍ଯ୍ୟୟ ପୂର୍ବରୁ ସତର୍କତା, ଉଦ୍ଧାର ପରେ ଥଇଥାନ ଓ ସହଯୋଗ ପାଇଁ ଜନଜାଗରଣ ହିଁ ଏକମାତ୍ର ଉପାୟ ବୋଲି କହିଥିଲେ। ଜିଲ୍ଲା ଜରୁରୀ ବିଭାଗ ଅଧିକାରୀ ଶ୍ରୀ ଜିତେନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ପୌରନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଶ୍ୱଜିତ ସାହୁ, ନୋଡାଲ ଏନ୍ଜିଓ ଓ ସୋଲାର ସମ୍ପାଦକ ଶ୍ରୀ ହରିଶ୍ଚନ୍ଦ୍ର ଦାସ, ଏବିସିଡିର ସମ୍ପାଦକ ସୁଧାକର ବଳ ପ୍ରମୁଖ ଯୋଗଦେଇ ବିପର୍ଯ୍ୟୟର କାରଣ, ନିରାକରଣ, ସତର୍କତା ଓ ସଚେତନତା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଉପଲକ୍ଷେ ଆମ ଜିଲ୍ଲାସ୍ତରୀୟ ଯେଉଁ ବୈଠକ ଆଜି ଅନୁଷ୍ଠିତ ହୋଇଛି, ପ୍ରଥମେ ଆମର ସମସ୍ତ ଯେଉଁ ବିଭିନ୍ନ ସ୍କୁଲ୍ର ପିଲାମାନଙ୍କୁ ଡକାଯାଇଥିଲା। ସିଂହଦ୍ୱାରରୁ ଏକ ରାଲି ଆସିଥିଲା ଗାନ୍ଧୀ ପାର୍କରେ, ଏବଂ ଗାନ୍ଧୀ ପାର୍କରେ ଗାନ୍ଧୀ ମୂର୍ତ୍ତିରେ ଆମେ ମାଲ୍ୟାର୍ପଣ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା। ଆଜି ଏଠାରେ ସଭାଗର ଏକ ପ୍ରସ୍ତୁତି ବୈଠକ ମଧ୍ୟ ସେ ଉପଲକ୍ଷେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ଜିଲ୍ଲାସ୍ତରୀୟ ଅଧିକାରୀ, ଏଟିଏମ୍ ରେଭିନ୍ୟୁ ଏଜିଟ ଅଫିସର, ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର, ଡିଆଇପିଆର, ଏନ୍ଜିଓ ଏବଂ ସମସ୍ତ ଯେଉଁ ସ୍କୁଲ୍ରୁ ବିଭିନ୍ନ ପିଲା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତା ସହିତ ବିଭିନ୍ନ ସ୍କୁଲ୍ରୁ ଆସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଆମର ଯେଉଁ ବିପର୍ଯ୍ୟୟ 1999 ମହାବାତ୍ୟା ହୋଇଥିଲା ଅକ୍ଟୋବର 29, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ 2000 ଅଦ୍ୟାବଧି ଚାଲିଛି ଯେଉଁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ। ପ୍ରସ୍ତୁତି ଯେହେତୁ ନଥିଲା, ସେତେବେଳେ ବ୍ୟାପକ ଭାବରେ ଧନଜୀବନ କ୍ଷୟକ୍ଷତି ଘଟିଲା, ତେଣୁ ସେ ପ୍ରସ୍ତୁତି ଆମେ କିଭଳି ଭାବରେ ଭଲ ଭାବରେ କରିପାରିବା, ଏବେ ଆପଣ ଜାଣିଛନ୍ତି ଯେଉଁ ନ୍ୟାଚୁରାଲ ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ଓଡ଼ିଶା ଆଉ ବିଶ୍ୱରେ ପ୍ରଶଂସିତ ରହିଛି, ଯେଉଁଟାକି ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ଥର ପ୍ରଶଂସିତ ହୋଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି ଜିରୋ କାଜୁଆଲିଟି, ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ଯେତେବେଳେ ଯେଉଁ ପ୍ରକାର ବିପର୍ଯ୍ୟୟ ଆସୁଛି, ତେଣୁ ଆମେ ସବୁବେଳେ ପ୍ରାଧାନ୍ୟ ଦେବା ଜିରୋ କାଜୁଆଲିଟି, କାରଣ ମଣିଷ ଜୀବନ ହେଉଛି ସବୁଠାରୁ ଦୁର୍ଲଭ ଜୀବନ, ତେଣୁ ସେଇଟାକୁ ଆମେ କେମିତି ରୋକିବା ଏବଂ ତା ସହିତ ପଶୁ ସମ୍ପଦ, ଅନ୍ୟାନ୍ୟ ସମ୍ପଦ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଯେଉଁ କ୍ଷୟକ୍ଷତି ଘଟୁଛି ତାର ମଧ୍ୟ ରୋକାଯାଇପାରିବ, ସେ ବିଷୟରେ ଆଜି ବ୍ୟାପକ ଭାବରେ ଆଲୋଚନା କରାଗଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଉପସ୍ଥିତ ସମସ୍ତ ବିପର୍ଯ୍ୟୟ ପ୍ରଶମନ ଶପଥପାଠ କରାଇଥିଲେ। ପରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲା ସଂଯୋଜକ ଶ୍ରୀ ଆଶୁତୋଷ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନରେ ସିଂହଦ୍ୱାରଠାରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଗାନ୍ଧୀଘାଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ମାଲ୍ୟାର୍ପଣ କରିବା ସହ ଆଜିର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପରେ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ବିପର୍ଯ୍ୟୟର ମୁକାବିଲା ପାଇଁ ବିବିଧ କୌଶଳ ଓ ଉପାୟ ପ୍ରଦର୍ଶନ କରିବା ସହ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।